ଏଇଟା କି ଫଳ ଆପଣମାନେ ଜାଣିଛନ୍ତି? ଆପଣମାନେ ତ କେବେ ଖାଇ ନଥିବେ ଫଳ। ତ ଗାର୍ଡି ଫେମସ୍ ୟୁଟ୍ୟୁବର ଗାର୍ଡି ଭାଇଙ୍କର ଡାଇଲଗ୍ ଅନୁସାରେ ଫଳ ତ ଆପଣମାନେ କେବେ ଖାଇ ନଥିବେ। ତ ଚାଲନ୍ତୁ ଆଜି ଖାଇକି ଦେଖିବା, ଟେଷ୍ଟ କରି ଦେଖିବା। ଏ ଫଳ କେମିତି ଲାଗୁଛି? ତ ଚାଲନ୍ତୁ ଏଟା କି ଫଳ? ମାନେ କମେଣ୍ଟ କରନ୍ତୁ କମେଣ୍ଟ ବକ୍ସରେ। ଯଦି ଆପଣମାନେ ଜାଣିଛନ୍ତି ତ ଏଟା କି ଫଳ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏଇଟା ହେଉଛି ସେଇ ମଞ୍ଜି ଯୋଉଟାକି ଭିତରେ ଅଛି ଏଟାକୁ ଖାଇହେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ ଏଇଟା ହେଉଛି ସେଇ ମଞ୍ଜି। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର ନମସ୍ତେ। ମୋ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଭାଇ ଟ୍ରେଲର ତ ଦେଖି ସାରିଲେ, ବର୍ତ୍ତମାନ ପୁରା ଭିଡ଼ିଓ ଆରମ୍ଭରୁ ଦେଖିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ ଆମେ ପୁରା ଜଙ୍ଗଲ ଭିତରକୁ ପଳେଇ ଯାଇଛୁ। ଦେଖନ୍ତୁ ଫୁଲ୍ ଘଞ୍ଚ ଜଙ୍ଗଲ। ଆଉ ଆମେ କଣ ପାଇଁ ଆଇଛୁ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ତାପରେ ଜାଣିପାରିବେ। ତ ଦେଖନ୍ତୁ ମେନ୍ ମୁଖ୍ୟ ଜିନିଷ ଟା ହେଉଛି ଆମର ଟାଙ୍ଗିଆ କୁରାଢ଼ୀ, ଯୋଉ ଆମର ଆଦିବାସୀ ଲୋକମାନେ ଯଦି ଜଙ୍ଗଲକୁ ଯାଆନ୍ତି ତାହେଲେ ମୁଖ୍ୟ ଅସ୍ତ୍ର ଭାବେ ତାକୁ ବ୍ୟବହାର କରନ୍ତି। ବାକି ସବୁ କିଛି କାମରେ ଆସେ ତାଙ୍କର କାମରେ। ତ ଚାଲନ୍ତୁ ଭିଡ଼ିଓରେ ବନେଇ ରୁହନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ, ଦେଖିବା ଆଗକୁ କଣ କରୁଛୁ। ଭାଇ ଦେଖନ୍ତୁ ଆମ ଦାଦାଟା ଗଛ ଉପରେ ଚଢ଼ି କଣ କରୁଛନ୍ତି। ଆମେ ପ୍ରକୃତରେ ଆଇଛୁ ଶିଆଳି ଫଳ ତୋଳିବା ପାଇଁ। ଦେଖିପାରୁଥିବେ ଏଇଟା ହେଉଛି ଶିଆଳି ଗଛ। ଶିଆଳି ଗଛରେ ଯୋଉ ଫଳ ଅଛି ସେ ଫଳକୁ ତୋଳିବା ପାଇଁ ଆମେ ଆସିଛୁ। ମୋ ଭାଇ ପଡ଼ିଲା। ଆଉ ଗୋଟେ ପଡ଼ିଲା। ଭାଇ ଏଠି ଫୁଲ୍ ଅଛି। ମୁଁ ସବୁ କଲେକ୍ସନ୍ କରୁଛି ଶିଆଳି ଫଳ, ଦେଖିପାରୁଥିବେ ଏଟା। ଦାଦାଟା ଉପରେ ଗଛ ଉପରେ ଚଢ଼ିକି ତୋଳୁଛନ୍ତି। ତ ଚାଲନ୍ତୁ କଲେକ୍ସନ୍ କରିବା, ସବୁ ତଳେ ପଡ଼ିଛି। ଫ୍ରେଣ୍ଡସ୍ ସାଙ୍ଗମାନେ ଦେଖନ୍ତୁ ବହୁତ ଗୁଡ଼ାଏ ଆଉ ଅଛି ସେ ଗଛରେ, ଆଉ ଯିବୁ ସେଠି ଯିବା ଦେଖିବା। ଦେଖନ୍ତୁ ବହୁତ ଗୁଡ଼ାଏ। ତ ସାଙ୍ଗମାନେ ଦେଖନ୍ତୁ ଏଇଟା ହେଉଛି ସେଇ ଶିଆଳି ଫଳ। ଦେଖନ୍ତୁ ଏତେ ସାରା, ଏତେ ଗୁଡ଼ାଏ। ତାକୁ ଏମିତିକା ଖିଆ ହୁଏ ନାହିଁ। ତ ନିଆଁରେ ପୋଡ଼େଇ ସାରିଲା ପରେ ତାର ଭିତରେ ମଞ୍ଜି ଅଛି, ସେ ମଞ୍ଜିକୁ ଖାଇ ହୁଏ। ଫଳଟା ତ ଖାଇପାରୁଛେ, ତାପରେ ସେଇ ଗଛର ରସିକୁ ମଧ୍ୟ ଦଉଡ଼ି କରାହେଉଛି। ତ କେତେ କାମ ଦଉଛି ଆମର ଆଦିବାସୀ ଲୋକମାନଙ୍କ ପାଇଁ ଏଇ ଗଛ। ଆମ ଆଦିବାସୀ ଭାଷାରେ ଶିଆଳି ଫଳକୁ କଣ କହିବେ ଜାଣିଛନ୍ତି?
ତେଲୁଗୁ କଥା ପାରି କହିବେ, ପାରି ମାଡ଼ାଙ୍ଗ କହିବେ, ପାରି ଫଳ ଏଟା ଆମ ରାୟଗଡ଼ା ଆଦିବାସୀ କନ୍ଦକୁଇ ଭାଷା ଅନୁସାରେ ସେଟାକୁ ପାରିକା କହିବେ, ପାରିକା। ଆଉ ସେ ପତ୍ରକୁ ପାରିଆକା କହିବେ। Nugget anak dabung khorco ana ilo adi te. Jadat Sobe bergua kokan, deru mandi akan, deru takajana munda kandi takajana sobe dorka parana, sobe takajana gakti. ilu ana bina dabung lagi ilu ronde adi te. Jadat e jinsa patra lagi sa. Jadat sobi lagi sobu munda kandi de bergua kue de sobu randa kinu bika begita roka betahna dadda ilka gili jar katakano nimbi teri ne pari dori bicara deru bicara munda bicara ali simtir kaka sindari सरकार ही नवीन सरकार ही नहीं कि मोहन सरकार ही नहीं ono emi nai ki bobana dramuti तो सांगना देखन तो दौड़ी हेला एटा होची से शियाली पत्र जोटा कि खली बना हुए आमे वर्तमान मांडिया जाऊ पिउछु जोटा कि हमर आदिवासी लोक माने मुख्य खाद्य रूपे व्यवहार करंती हमर रायगड़ा और कोरापुट जिल्लार आदिवासी लोक माने मांडिया जाऊ को मुख्य खाद्य रूपे व्यवहार करंती टिके आमला आमला लागुची एटा पीला परे एनर्जी आसी जीवो के पीछंती टिके कमेंट करिवे कि फल को आम पुड़ौचु देखु डायरेक्ट से खाई हम ना कहीं ऊपर छालीटा बहुत स्ट्रंग थी छड़े हम ना तो से पुड़े देकरी ऊपर छाली पुड़ीगला भितर जो मंजी अच्छी से मंजी को खाई हम तो फ्रेंड्स देखु मंजी कड़ा होची देखु पुड़े सारा भितर जो मंजी अच्छी से मंजी को खाई हम तो फ्रेंड्स देखु यहाँ हूँ से मंजी जोटा कि शियाली गछर यहाँ तार चपा तार खल यहाँ हूँ तार मंजी देखो एत गुड़ाए यहाँ को आमर रायगड़ा आदिवासी कुई लैंग्वेज रे कुई भाषा रे पारिका कहबू देखु सारा यहाँ हूँ तार चपा चपा भितर मंजी अच्छी मंजी भितर आउ गोटे मंजी अच्छी से मंजी को खाई हम यहाँ हूँ से मंजी पिता पिता टे लगुच प्राय कहते मंजी रे औषधीय गुण अच्छी बोलिकी कहीं पिता पिता हूँ देह भल कहते